ହେଉଛି ସେମାନଙ୍କ ଉପରେ। ଦେଶର ଅନ୍ୟତମ ସିମେଣ୍ଟ ଉତ୍ପାଦନକାରୀ କମ୍ପାନୀ ଡାଲମିଆ ଭାରତ ସିମେଣ୍ଟ ପକ୍ଷରୁ ଓଡ଼ିଶା ବଜାରକୁ ଆସିଛି ନୂଆ ଡାଲମିଆ ଡିଏସପି ଓ ଡାଲମିଆ ସିମେଣ୍ଟ। ଏହି ଦୁଇଟି ବ୍ରାଣ୍ଡ ବର୍ତ୍ତମାନ କମ୍ପାନୀର 650 ଡିଲର ମାଧ୍ୟମରେ ଓଡ଼ିଶା ବଜାରରେ ଉପଲବ୍ଧ ହେବ। ଏହି ସିମେଣ୍ଟ ଓଡ଼ିଶାର ରାଜଗାଙ୍ଗପୁର ଓ କପିଳାସ ପ୍ଲାଣ୍ଟରେ ତିଆରି ହେଉଥିବା ବେଳେ ଅନ୍ୟ ରାଜ୍ୟକୁ ମଧ୍ୟ ପଠାଯାଉଛି। ବଜାରକୁ ଆସିଥିବା ଡିଏସପି ସିମେଣ୍ଟ ଢଳାଇ ପାଇଁ ଏକ ସ୍ୱତନ୍ତ୍ର ସିମେଣ୍ଟ ବୋଲି କୁହାଯାଇଛି। ଆଗାମୀ ଦିନରେ ଭୁବନେଶ୍ୱର ଏକ ସ୍ମାର୍ଟ ସିଟି ହେବାକୁ ଯାଉଥିବାରୁ ସ୍ୱେଶାଲିଟି ସିମେଣ୍ଟର ଚାହିଦା ବୃଦ୍ଧି ପାଇବ ବୋଲି ସୂଚନା ଦେଇଛନ୍ତି କମ୍ପାନୀର ଗ୍ରୁପ ଅଧ୍ୟକ୍ଷ। ଚଳିତ ବର୍ଷ କମ୍ପାନୀ ଓଡ଼ିଶା ବଜାରରେ ପ୍ରାୟ 1500 କୋଟି ଟଙ୍କାର ବ୍ୟବସାୟ କରିବ ବୋଲି ଆଶା ରଖିଛି। ବାଙ୍ଗାଲୋର ସ୍ଥିତ ନ୍ୟାସନାଲ